ହିନ୍ଦୋଳ ବ୍ଲକ ଜରଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସେହି ଅଞ୍ଚଳର ଜନୈକ ଜେସିବି ମାଲିକ ଜଣେ ଠିକାଦାରଙ୍କୁ ପାଇଖାନା ଟାଙ୍କି ନିର୍ମାଣ କରୁଥିବା ସମୟରେ କୌଣସି କାରଣକୁ ନେଇ ଏକ ମରଣାସ୍ତ୍ର ଯୋଗେ ଆଘାତ କରିବାରୁ ସେ ଲହୁଲୁହାଣ ହୋଇଯାଇଥିଲେ। ସେ ନ୍ୟାୟ ପାଇବା ଆଶାରେ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଏହି ଅଭିଯୋଗ ମୁତାବକ ଜରଡ଼ା ଗ୍ରାମ ପଞ୍ଚାୟତ ବାଲିକିଆରୀ ଗ୍ରାମର ହିମାଂଶୁ ନାୟକ ନାମକ ଠିକାଦାର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସେହି ଗ୍ରାମର ପ୍ରତାପ ସାହୁ ନାମକ ଏକ ଜେସିବି ମାଲିକ ପଞ୍ଚାୟତ ଇଓ ଓ ଜିଆର୍ଏସ୍କୁ ପଞ୍ଚାୟତ କାର୍ଯ୍ୟ ନେଇ ଇଆଡୁ ସିଆଡୁ ପଚରା ଉଚରା କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ଜେସିବି ମାଲିକ ପ୍ରତାପ ହଠାତ୍ ରାଗିଯାଇ ତାଙ୍କୁ ଏକ ଲୁହା ପାଇପ୍ ଯୋଗେ ଶକ୍ତ ଆଘାତ ଦେବା ଯୋଗୁଁ ସେ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ଡାକ୍ତରଖାନାରେ ଆଶୁ ଚିକିତ୍ସା କରାଇ ହିମାଂଶୁ ନ୍ୟାୟ ପାଇବା ଆଶାରେ ରାସୁଳ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାଇଛନ୍ତି। ପୋଲିସ ଘଟଣାର ପ୍ରାଥମିକ ତଦନ୍ତ କରି ଏନେଇ ଥାନାର ନମ୍ବର 141ରେ ଏକ ମାମଲା ରୁଜୁ କରିବା ସହ ଦଫା 341, 294, 323, 427, 506ରେ ଘଟଣାର ତଦନ୍ତ କରୁଛି। ଘଟଣାର ନ୍ୟାୟିକ ତଦନ୍ତ ସହ ସମ୍ପୃକ୍ତ ଦୋଷୀକୁ ତୁରନ୍ତ ଗିରଫ କରିବାକୁ ପଞ୍ଚାୟତ ସରପଞ୍ଚ ଜ୍ଞାନରଞ୍ଜନ ପ୍ରଧାନ ଦାବି କରିଛନ୍ତି। ଆଜ୍ଞା, ଆମର ଗୋଟେ ଆଣ୍ଟି ସୋସିଆଲ ପିଲା ଜରଡ଼ାରେ ଅଛି, ପ୍ରତାପ ସାହୁ ନାମକ। ତାର ଗୋଟେ ଜେସିବି ଅଛି, ଯାହା ମାଧ୍ୟମରେ ସେ ଲେବର ଯେଉଁ ଯେଉଁ ଜାଗାରେ ଏନ୍ଆର୍ଜିଏସ୍ କାମ କରୁଛନ୍ତି, ସେ ଜାଗାରେ ଲେବରମାନଙ୍କୁ ବାଡ଼ିଆ ପିଟା କରିବା ଏବଂ ସୋଦାବକା କରିବା ପ୍ରତ୍ୟେକ ଦୀର୍ଘ 4 ମାସ ହେଲାଣି କରିଆସୁଛି। ତ କାଲି ଠିକ୍ 10ଟା 10:30 ସମୟରେ ଆମ ପଞ୍ଚାୟତରେ ହିମାଂଶୁ ନାୟକ ନାମକ ବ୍ୟକ୍ତି ବସିଥିଲେ ଏବଂ ୟୁଜିଆର୍ଏସ୍ ବସିଥିଲା ସମୟରେ ପ୍ରତାପ ଆସିକି ଶୋଧିଲା ୟୁଜିଆର୍ଏସ୍କୁ ଯେ କାହିଁକି ଲେବର ନେଇ କାମ କରୁଛ, ମେସିନ୍ ନେଇ, ମୋ ମେସିନ୍ ଏଠି ଥୁଆ ହେଇଛି, ମୋ ମେସିନ୍ ନେଇ କାହିଁକି କାମ କରୁନ? ସେଇଦିନ ସୋଦାସୁଦି କଲା। ଏଠୁ ଇଏ କହିଲା, ହିମାଂଶୁ କହିଲା କି ଆରେ ଭାଇ ପ୍ରତାପ, ତୁ ଯଦି ଯାହା ତୋର କହିବାର ଅଛି ସରପଞ୍ଚକୁ କୁହ, ସରପଞ୍ଚକୁ ତୋର ଯାହା କହିବାର ଅଛି କହିଲେ ସରପଞ୍ଚ ତୋର ସମାଧାନ କରିବେ। ଇଏ କହିଲା ତୁ କିଏ କହିକି ତାକୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହିତ ତାକୁ କାନକୁ ଗୋଟେ ମାରିଲା ଧକିଆ ଯେ ଏଇଟା ତାର ଫାଟିକି ତାର 2ଟା ଷ୍ଟିଚ୍ ପଡ଼ିଛି ଏବଂ ତାର ମେଡ଼ିକାଲ ଟ୍ରିଟମେଣ୍ଟ ସହିତ ଆସିକି ଆମେ ଥାନାରେ ଅଭିଯୋଗ କରିଛୁ। ଆଜ୍ଞା, ଜରଡ଼ା ପଞ୍ଚାୟତରେ କାମ ମୋର ଚାଲିଛି। ଗୋଟେ ଲାଟ୍ରିନ୍ ପାଇଖାନା ଟାଙ୍କି ଖୋଳା ହେଇଥିଲା, ସେଇଟା କାମ ଚାଲିଥିଲା। ମୋର ଲେବର ସେଠି ଲାଗିଥିଲା, ରାଜମିସ୍ତ୍ରୀ ଆଉ ଲେବର 2 ଜଣ ଲାଗିଥିଲେ। ସେଇ ସମୟରେ ଅଫିସ୍ ଷ୍ଟାଫ୍ ଇଏ ସାର୍ ମିଶ୍ର ବାବୁ ଓ ଜିଆର୍ଏସ୍ ବେହେରା ବାବୁ 2 ଜଣ ଥିଲେ ବି ଉପସ୍ଥିତ, ମୁଁ ଥିଲି। ଏହି ସମୟରେ ପ୍ରତାପ ସାହୁ ନାମକ ବ୍ୟକ୍ତି ଜଣେ ଭିତରକୁ ଆସିଲା। ସେ ପୂର୍ବରୁ ଏନ୍ଆର୍ଜିଏସ୍ କାମକୁ ନେଇକିନା ତାଙ୍କ ସହିତ କ'ଣ ଏମିତି କଥାବାର୍ତ୍ତା ହଉ ହଉ ଯୁକ୍ତିତର୍କ ଷ୍ଟାର୍ଟ କଲେ। ୟା ଭିତରେ ସିଆଡ଼ୁ ନାଁ ନେଇକିନି ସରପଞ୍ଚ, ଜିଆର୍ଏସ୍, ଇଓ ସମସ୍ତଙ୍କୁ ସୋଦାସୋଦି ଯେତେବେଳେ ଅଭଦ୍ର ଭାଷାରେ କଲା, ମୁଁ କହିଲି ଯାହା କିଛି କହିବା କଥା ସରପଞ୍ଚ ଆସିଲେ ତାଙ୍କୁ କହିବ, ଯାହା କିଛି ହେବ ତୁମର ପ୍ରୋବ୍ଲେମ୍ ହେଉଛି। ଢେଙ୍କାନାଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।